ସ୍ୱାଗତ ପିଲାମାନେ ଆଜିର ଏହି ଭିଡ଼ିଓକୁ। ଆଜି ଆମେ ଆଲୋଚନା କରିବା ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷ ରାଜନୀତି ବିଜ୍ଞାନର ପ୍ରଥମ ପାଠର ଦ୍ୱିତୀୟ ଭାଗ। ଆମେ ପୂର୍ବ ଭିଡ଼ିଓରେ ଆଲୋଚନା କରିସାରିଛେ ଗଣତନ୍ତ୍ରର ଅର୍ଥ, ଗଣତନ୍ତ୍ରର ସଂଜ୍ଞା ଏବଂ ଗଣତନ୍ତ୍ରର ଶ୍ରେଣୀ ବିଭାଗ। ବର୍ତ୍ତମାନ ଆଜି ଆମେ ଆଲୋଚନା କରିବା ଗଣତନ୍ତ୍ରର ଲକ୍ଷଣ। ଯଦି ପୂର୍ବ ଭିଡ଼ିଓଟି ଦେଖିନାହ, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆଯାଇଛି, ସେଇ ଭିଡ଼ିଓଟି ପ୍ରଥମେ ଦେଖିଦିଅ ଏବଂ ତାପରେ ଏଇ ଭିଡ଼ିଓଟି ଦେଖିବା ଫଳରେ ତୁମେମାନେ ସହଜରେ ବୁଝିପାରିବ। ତ ଯଦି ଚ୍ୟାନେଲରେ ନୂଆ ପିଲାମାନେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ତ ଦେଖ ପିଲାମାନେ, ଆଜି ଆମେ ଆଲୋଚନା କରିବା ଗଣତନ୍ତ୍ରର ଲକ୍ଷଣ। ଗଣତନ୍ତ୍ର ବିଶେଷ ଲକ୍ଷଣ ବା ମୌଳିକ ନୀତି ହେଲା ଜନସାଧାରଣଙ୍କର ସାର୍ବଭୌମତ୍ୱ। ଦେଖ ପିଲାମାନେ, ଗଣତନ୍ତ୍ରର ପ୍ରଥମ ଲକ୍ଷଣ ହେଲା କ'ଣ ନା ଜନସାଧାରଣଙ୍କର ସାର୍ବଭୌମତ୍ୱ। ଗଣତନ୍ତ୍ରର ବିଶେଷ ଲକ୍ଷଣ ବା ମୌଳିକ ନୀତି ହେଲା ଜନସାଧାରଣଙ୍କର ସାର୍ବଭୌମତ୍ୱ। ସେମାନେ ହିଁ ବାସ୍ତବ କ୍ଷମତାର ଅଧିକାରୀ। ସେମାନେ କହିଲେ କ'ଣ ବୁଝ ନା ଏଠାରେ ସେମାନେ କହିଲେ ଜନସାଧାରଣ। ଜନସାଧାରଣ ହେଉଛନ୍ତି ବାସ୍ତବ କ୍ଷମତାର ଅଧିକାରୀ। ଦେଖ ପିଲାମାନେ, ଗଣତନ୍ତ୍ର ବ୍ୟବସ୍ଥାରେ କ'ଣ ହୋଇଥାଏ ନା ସମସ୍ତ କ୍ଷମତାର ଅଧିକାରୀ କେବଳ ଜନସାଧାରଣ ହିଁ। ସରକାର ଗଠନ କରିଥିବା ପ୍ରତିନିଧିମାନେ ଜନତାର ସେବକ ଭାବରେ କାର୍ଯ୍ୟ କରିଥାନ୍ତି। ଦେଖ ପିଲାମାନେ, ସରକାର ଗଠନ କରିଥିବା ପ୍ରତିନିଧିମାନେ କ'ଣ ନା ଜନତାର ସେବକ ଭାବରେ କାର୍ଯ୍ୟ କରିଥାନ୍ତି। ସେମାନେ ଚାହିଁଲେ ସରକାର ମଧ୍ୟ ବଦଳାଇ ଦେଇପାରନ୍ତି। ଦେଖ ପିଲାମାନେ, ସେମାନେ କହିଲେ ଜନସାଧାରଣ ଯଦି ଏଠାରେ ଚାହିଁବେ, ତାହେଲେ ସରକାର ମଧ୍ୟ ବଦଳାଇ ଦେଇପାରନ୍ତି। ଦ୍ୱିତୀୟ ଲକ୍ଷଣ କ'ଣ? ଦେଖ ପିଲାମାନେ, ଗଣତନ୍ତ୍ରର ଅନ୍ୟ ଏକ ଲକ୍ଷଣ ହେଲା ଏଥିରେ ଆଇନର ଶାସନ ଚାଲେ। ଦେଖ ପିଲାମାନେ, ଗଣତନ୍ତ୍ରର ଦ୍ୱିତୀୟ ଲକ୍ଷଣ କ'ଣ ନା ଆଇନର ଶାସନ। ଏଠାରେ ଆଇନର ଶାସନ ଚାଲେ, କୌଣସି ବ୍ୟକ୍ତି ବିଶେଷର ନୁହେଁ। ଦେଖ ପିଲାମାନେ, ଗଣତନ୍ତ୍ର ବ୍ୟବସ୍ଥାରେ କ'ଣ ହୋଇଥାଏ ନା କୌଣସି ବ୍ୟକ୍ତି ବିଶେଷଙ୍କର ଆଇନ ବା ନୀତି ନିୟମ ଚାଲିନଥାଏ। ଏଠାରେ ଆଇନର ଶାସନ ଚାଲେ। ବ୍ୟକ୍ତି ଯେତେବେଳେ ପ୍ରଭାବଶାଳୀ ହେଉନା କାହିଁକି, ଦେଖ ପିଲାମାନେ, ବ୍ୟକ୍ତି ଯେତେ ପ୍ରଭାବଶାଳୀ ହେଉନା କାହିଁକି, ସେ ଆଇନର ଅଧୀନ। କ'ଣ ନା ବ୍ୟକ୍ତି ଯେତେ ଶକ୍ତିଶାଳୀ ବା ପ୍ରଭାବଶାଳୀ ହେଲେ ମଧ୍ୟ ସେ ଆଇନର ଅଧୀନ। ତେଣୁ ଲୋକଙ୍କ ଦ୍ୱାରା ସ୍ୱୀକୃତ ଓ ଗୃହୀତ ଏକ ସମ୍ବିଧାନ, ତାହା ଲିଖିତ ହେଉ ବା ଅଲିଖିତ, ର ବିଧି ବ୍ୟବସ୍ଥା ଅନୁସାରେ ସରକାର ପରିଚାଳିତ ହୋଇଥାଏ। ଦେଖ ପିଲାମାନେ, ଲୋକଙ୍କ ଦ୍ୱାରା ସ୍ୱୀକୃତ ବା ଗୃହୀତ ଏକ କ'ଣ ନା ସମ୍ବିଧାନ, ତାହା ଲିଖିତ ହେଉ ବା ଅଲିଖିତ, ସେହି ସମ୍ବିଧାନ ମାଧ୍ୟମରେ ହିଁ ଗଣତନ୍ତ୍ର ବ୍ୟବସ୍ଥା ବା ସରକାର ପରିଚାଳିତ ହୋଇଥାଏ। ଗଣତନ୍ତ୍ରର ତୃତୀୟ, ଦେଖ ପିଲାମାନେ, ତୃତୀୟ ଲକ୍ଷଣ କ'ଣ ଆଲୋଚନା କରିବା। ରାଜନୈତିକ ସମାନତା ଏବଂ ବ୍ୟକ୍ତି ସ୍ୱାଧୀନତାର ମୂଳମନ୍ତ୍ର ଉପରେ ଗଣତନ୍ତ୍ର ପ୍ରତିଷ୍ଠିତ। ଗଣତନ୍ତ୍ର କେଉଁ ଉପରେ ପ୍ରତିଷ୍ଠିତ ନା ଗଣତନ୍ତ୍ର ହେଲା ସମାନତା ଏବଂ ବ୍ୟକ୍ତିର ସ୍ୱାଧୀନତା ମୂଳତନ୍ତ୍ର ମୂଳମନ୍ତ୍ର ଉପରେ ପ୍ରତିଷ୍ଠିତ। ଗଣତନ୍ତ୍ରରେ ପ୍ରତ୍ୟେକ ବ୍ୟକ୍ତି, ସେ ଧନୀ ହେଉ ବା ଗରିବ, ଶିକ୍ଷିତ ହେଉ ବା ଅଶିକ୍ଷିତ, ର ମତର ମୂଲ୍ୟ ରହିଛି। ଦେଖ ପିଲାମାନେ, ଗଣତନ୍ତ୍ର ବ୍ୟବସ୍ଥାରେ କ'ଣ ନା ଜଣେ ବ୍ୟକ୍ତି ଭୋଟ ଦେଲା ମଧ୍ୟ ସେ ଧନୀ ହେଉ ବା ଗରିବ ବା ଶିକ୍ଷିତ ହେଉ ବା ଅଶିକ୍ଷିତ, ସମସ୍ତଙ୍କ ମତର ବା ଭୋଟର ମୂଲ୍ୟ ସମାନ। ଏଥିରେ ସମସ୍ତଙ୍କୁ ସମାନ ସୁବିଧା ସୁଯୋଗ ପ୍ରଦାନ କରାଯାଇଛି। ଦେଖ ପିଲାମାନେ, ଗଣତନ୍ତ୍ର ବ୍ୟବସ୍ଥାରେ କ'ଣ ହୋଇଥାଏ ନା ଜଣେ ବ୍ୟକ୍ତି ତ କେବଳ ଜଣେ ଭୋଟ। ସେ ଧନୀ ହେଉ, ଗରିବ ହେଉ, ଶିକ୍ଷିତ ହେଉ ବା ଅଶିକ୍ଷିତ ହେଉ, ଜଣେ ବ୍ୟକ୍ତିକୁ ଜଣେ ଭୋଟ। ସେହିପରି ପ୍ରତ୍ୟେକ ବ୍ୟକ୍ତିକୁ ନିଜର ମତବ୍ୟକ୍ତର ସ୍ୱାଧୀନତା ମଧ୍ୟ ମିଳିଥାଏ। ନିଜର ଧର୍ମ, ସଂସ୍କୃତି, ଚଳଣିକୁ ନେଇ ବ୍ୟକ୍ତିର ସ୍ୱାତନ୍ତ୍ର୍ୟ ଏବଂ ଅଧିକାର ଗଣତନ୍ତ୍ରରେ କ'ଣ ନା ସ୍ୱୀକୃତ ହୋଇଥାଏ। ଦେଖ ପିଲାମାନେ, ବର୍ତ୍ତମାନ ଆମେ ଆଲୋଚନା କରିବା ଗଣତନ୍ତ୍ରର କ'ଣ ନା ଚତୁର୍ଥ ଲକ୍ଷଣ। ଆଧୁନିକ ଗଣତନ୍ତ୍ର ମୁଖ୍ୟତଃ ପ୍ରତିନିଧିମୂଳକ ହୋଇଥିବାରୁ ରାଜନୈତିକ ଦଳମାନଙ୍କର ସ୍ଥିତି ଅପରିହାର୍ଯ୍ୟ ହୋଇପଡ଼ିଛି। ଦେଖ ପିଲାମାନେ, ଆଧୁନିକ ଗଣତନ୍ତ୍ରର ମୁଖ୍ୟ କ'ଣ ନା ଆଧୁନିକ ଗଣତନ୍ତ୍ରର ବା ପରୋକ୍ଷ ଗଣତନ୍ତ୍ରର ମୁଖ୍ୟତଃ ପ୍ରତିନିଧିମୂଳକ ହୋଇଥିବାରୁ, ଦେଖ ପିଲାମାନେ, ଆଧୁନିକ ଗଣତନ୍ତ୍ର ବ୍ୟବସ୍ଥାର ମୁଖ୍ୟତଃ ପ୍ରତ୍ୟକ୍ଷ ଗଣତନ୍ତ୍ର ବ୍ୟବସ୍ଥା ନ ଚାଲି ଏଠାରେ ପରୋକ୍ଷ ଗଣତନ୍ତ୍ର ବ୍ୟବସ୍ଥା ବା ପ୍ରତିନିଧିମୂଳକ ହୋଇଥିବାରୁ କ'ଣ ନା ଏଠାରେ ରାଜନୈତିକ ଦଳମାନଙ୍କର ସ୍ଥିତି ଅପରିହାର୍ଯ୍ୟ ହୋଇଥାଏ। ସୁତରାଂ ସଂଖ୍ୟାଗରିଷ୍ଠ ଲୋକଙ୍କ ସମର୍ଥନ ହାସଲ କରିପାରୁଥିବା ଦଳ ବା ଦଳ ସମୂହ ସରକାର ଗଠନ କରିଥାନ୍ତି। ଆମେ ସମସ୍ତେ ଜାଣିଛେ ପିଲାମାନେ, ଗଣତନ୍ତ୍ର ବ୍ୟବସ୍ଥାରେ କ'ଣ ହୋଇଥାଏ ନା ଯେଉଁ ଦଳ ଲୋକଙ୍କର ଅଧିକ ସଂଖ୍ୟାଗରିଷ୍ଠ ସମର୍ଥନ ହାସଲ କରିପାରୁଥିବା ଦଳ ବା ଦଳ ସମୂହ କ'ଣ ନା ସରକାର ଗଠନ କରନ୍ତି। ସୁତରାଂ ଗଣତନ୍ତ୍ରରେ ସମସ୍ତ ନିଷ୍ପତ୍ତି ସଂଖ୍ୟାଗରିଷ୍ଠ ମତରେ ନିର୍ଦ୍ଧାରିତ ହୁଏ। ବହୁମତର ପ୍ରାଧାନ୍ୟ ହିଁ ଗଣତନ୍ତ୍ରର ଲକ୍ଷଣ। ଦେଖ ପିଲାମାନେ, ଗଣତନ୍ତ୍ରର ଚତୁର୍ଥ ଲକ୍ଷଣ କ'ଣ ନା ବହୁମତର ପ୍ରାଧାନ୍ୟ। ଦେଖ ପିଲାମାନେ, ଗଣତନ୍ତ୍ର ବ୍ୟବସ୍ଥାରେ ବହୁମତର ପ୍ରାଧାନ୍ୟ ଦିଆଯାଇଥାଏ। ଯେଉଁ ଦଳ ଅଧିକ ଭୋଟ ସଂଗ୍ରହ କଲା, ସେ ଦଳ କ'ଣ ନା ୱିନ୍ କରି ସରକାର ଗଠନ କରିଥାଏ। ତେଣୁକରି ଗଣତନ୍ତ୍ରର ଚତୁର୍ଥ ଲକ୍ଷଣ ହେଲା ଗଣତନ୍ତ୍ରର ସରି ବହୁମତର ପ୍ରାଧାନ୍ୟ। ତ ପିଲାମାନେ ଦେଖ, ଗଣତନ୍ତ୍ରର ପଞ୍ଚମ ଲକ୍ଷଣ କ'ଣ? ଗଣତନ୍ତ୍ରର ଅନ୍ୟ ଏକ ବିଶେଷ ଲକ୍ଷଣ ହେଲା ଏହା ଆଲୋଚନା ସମାଲୋଚନାର ସରକାର। ଦେଖ ପିଲାମାନେ, ଗଣତନ୍ତ୍ରର ପଞ୍ଚମ ଲକ୍ଷଣ କ'ଣ ନା ଏହା ଆଲୋଚନା ଓ ସମାଲୋଚନାର ସରକାର। ପାରସ୍ପରିକ ବିଚାର ଆଲୋଚନା ମାଧ୍ୟମରେ ହିଁ ସରକାର ନିଷ୍ପତ୍ତି ଗ୍ରହଣ କରାଯାଏ। ଦେଖ ପିଲାମାନେ, ଗଣତନ୍ତ୍ରର ପଞ୍ଚମ ଲକ୍ଷଣ ଅନୁସାରେ ବା ଆଲୋଚନା ସମାଲୋଚନା ସରକାରର ନିୟମ ଅନୁସାରେ ଏଠାରେ ସମସ୍ତ ନିଷ୍ପତ୍ତି କ'ଣ ନା ଆଲୋଚନା ଏବଂ ସମାଲୋଚନା ପରେ ହିଁ ନିଷ୍ପତ୍ତି, ସମସ୍ତ ନିଷ୍ପତ୍ତି ଗ୍ରହଣ କରାଯାଇଥାଏ। ସରକାରଙ୍କୁ ସମାଲୋଚନାର ଅଧିକାର ମଧ୍ୟ ଲୋକଙ୍କୁ ମିଳିଥାଏ। ଦେଖ ପିଲାମାନେ, ସରକାରଙ୍କୁ ସମାଲୋଚନା କରିବା ମଧ୍ୟ କ'ଣ ନା ଲୋକଙ୍କୁ ଅଧିକାର ମିଳିଥାଏ। ଜନମତକୁ ଉପେକ୍ଷା କରି କ୍ଷମତାରେ ତିଷ୍ଠି ରହିବା କୌଣସି ଗଣତାନ୍ତ୍ରିକ ସରକାର ପକ୍ଷରେ ସମ୍ଭବ ନୁହେଁ। ତ ଦେଖ ପିଲାମାନେ, ଆମେ ବର୍ତ୍ତମାନ ଆଲୋଚନା କରିବା କ'ଣ ନା ଗଣତନ୍ତ୍ରର ଷଷ୍ଠ ଲକ୍ଷଣ। ଗଣତାନ୍ତ୍ରିକ ଶାସନରେ ପରିବର୍ତ୍ତନ ସମ୍ବିଧାନର ନୀତି ନିୟମର ଆଧାରରେ ହୋଇଥାଏ। ଦେଖ ପିଲାମାନେ, ଗଣତାନ୍ତ୍ରିକ ଶାସନରେ କ'ଣ ନା ପରିବର୍ତ୍ତନ ସମ୍ବିଧାନର ନୀତି ନିୟମ ଅନୁସାରେ ହୋଇଥାଏ। କୌଣସି ବ୍ୟକ୍ତି ବା କୌଣସି ବା କାହାର ଇଚ୍ଛାରେ ଆସି ପରିବର୍ତ୍ତନ ହୋଇନଥାଏ। ପିଲାମାନେ, ଏଠାରେ କ'ଣ ନା ସମ୍ବିଧାନର ନୀତି ନିୟମ ଆଧାରରେ ହିଁ ପରିବର୍ତ୍ତନ ହୋଇଥାଏ। କୌଣସି ବଳ ପ୍ରୟୋଗ ବା ହିଂସାତ୍ମକ ପଦ୍ଧତିର ଅନୁସରଣ ପରିବର୍ତ୍ତନକୁ ଏହା ବିରୋଧ କରିଥାଏ। କୌଣସି ବଳ ପ୍ରୟୋଗ ବା ହିଂସାତ୍ମକ ପଦ୍ଧତିରେ ଏହା ପରିବର୍ତ୍ତନ ହୋଇନଥାଏ ଏବଂ ଏହାକୁ କ'ଣ ନା ଗଣତନ୍ତ୍ର ବ୍ୟବସ୍ଥା ବିରୋଧ କରିଥାଏ। ଦେଖ ପିଲାମାନେ, ବର୍ତ୍ତମାନ ଆମେ ଆଲୋଚନା କରିସାରିଲେ ଯେ ଗଣତନ୍ତ୍ରର 6ଟି ମୁଖ୍ୟ ଲକ୍ଷଣ କ'ଣ ନା ଗଣତନ୍ତ୍ରର ପ୍ରଥମ ମୁଖ୍ୟ ଲକ୍ଷଣ ହେଲା ଜନସାଧାରଣଙ୍କ ସାର୍ବଭୌମତ୍ୱ, ଦ୍ୱିତୀୟ ମୁଖ୍ୟ ଲକ୍ଷଣ ହେଲା ଆଇନର ଶାସନ ଏବଂ ତୃତୀୟ ଲକ୍ଷଣ ହେଲା, ତୃତୀୟ ଲକ୍ଷଣ କ'ଣ ନା ରାଜନୈତିକ ସମାନତା ଏବଂ ବ୍ୟକ୍ତିର ସ୍ୱାଧୀନତା, ଚତୁର୍ଥ ଲକ୍ଷଣ କ'ଣ ନା ବହୁମତର ପ୍ରାଧାନ୍ୟ, ପଞ୍ଚମ ଲକ୍ଷଣ ସମାଲୋଚନା ଆଲୋଚନା ସମାଲୋଚନାର ସରକାର ଏବଂ ଷଷ୍ଠ ଲକ୍ଷଣ କ'ଣ ନା ନୀତି ନିୟମର ଆଧାରରେ ହୋଇଥିବା ସମ୍ବିଧାନ, ସମ୍ବିଧାନର ନୀତି ନିୟମ ଆଧାରରେ ଏଠାରେ କ'ଣ ନା ସରକାର ପରିବର୍ତ୍ତନ ହୋଇଥାଏ।